ମୋର 2003ରେ ଗୋଟେ ଆକ୍ସିଡେଣ୍ଟରେ ଦୁଇଟା ଯାକ ଆଣ୍ଠୁର ଲିଗାମେଣ୍ଟ ଫ୍ରାକ୍ଚର୍ ହୋଇଯାଇଥିଲା। ପ୍ରଥମ ପ୍ରଥମ ତ ଜଣାପଡ଼ୁନଥିଲା, କିନ୍ତୁ 2015-16 ପରେ ବ୍ୟାଣ୍ଡ ହୋଇଗଲା ଦୁଇଟା ଯାକ ଆଣ୍ଠୁ, ପୁରା ବ୍ୟାଣ୍ଡ ହୋଇଗଲା। ଯେତେବେଳେ ସେତେବେଳେ ବହୁତ ବଥେଇଲା, କିନ୍ତୁ ଜଣାପଡ଼ିନଥିଲା। ଡକ୍ଟର ସନ୍ଧି ବିଷୟରେ ମୁଁ କିଛି ଜାଣିନଥିଲି, ତେଣୁ କିଛି ଜଣା ନାଇଁ ପଡ଼ା। ହଠାତ୍ କରି ମୁଁ ନେଟ୍ରୁ ବାହାର କଲି ଯେ ଇଏ ଅଛି, ଷ୍ଟାର ଦେଖୁଥିଲୁ କେଉଁ ଡକ୍ଟର ବଢ଼ିଆ ଅଛି। ସେଠାରେ ଜଣାପଡ଼ିଲା ଯେ ଡକ୍ଟର ସନ୍ଦୀପ, ତାଙ୍କର ବହୁତ ବଢ଼ିଆ ରେପୁଟେସନ୍ ଅଛି। ତ ମୁଁ January 2023ରେ ତାଙ୍କ ପାଖକୁ ଗଲି, ମ୍ୟାଡ଼ାମ ମେରା ଜବ୍ ମୋର ଯେତେବେଳେ ଏକ୍ସରେ ହେଲା, ସେ ଜଣାପଡ଼ିଲା ଦୁଇଟା ଯାକ ଆଣ୍ଠୁ ଟୋଟାଲି ଡ୍ୟାମେଜ୍ ହୋଇଯାଇଛି, ଏକଦମ୍ ବ୍ୟାଣ୍ଡ ହୋଇଯାଇଛି। ତ ଡକ୍ଟର ସର ସାଥିରେ ଯେତେବେଳେ କଥା ହେଲେ, ତ ସେ କହିଲେ କି ଦର୍ଦ କେ ସାଥ ଜିନା ହେ ୟା ଦର୍ଦ କୁ ଛୋଡ଼ କେ ଜିନା ହେ। ମୁଁ କହ ସର କିସି ବି ତରହ ସେ ରିଲିଫ ମେରେ କୋ ଚାହିଏ ଅର୍ ମେରେ କୋ ଅପରେସନ କରାନା। ତ ବୋଲେ ଠିକ୍ ହେ, ଆପ ଏକ ମହିନେ ବାଦ ଆ ଯାଇଏ। ତାରପରେ ମୁଁ February 2023ରେ ଗଲି, ଯାଇକିରି ମୁଁ ସିଧା ଆଡ଼ମିଟ ହେଇକିରି ମୋର ଅପରେସନ କରିନେଲେ କେୟାର ହସ୍ପିଟାଲରେ। ବହୁତ ମାନେ ସେମାନେ ତ ଯେମିତି ନାଁ ଅଛି ହସ୍ପିଟାଲର ସେମିତି ସେମାନେ କେୟାର ନେଇଛନ୍ତି, ବହୁତ ବଢ଼ିଆ। ମୋତେ ନ୍ୟୁ ଲାଇଫ୍ ମିଳିଯାଇଛି, ଏଇନେ ଲାଗୁଛି ଯେ ମୁଁ ମାନେ ଆଉ ଗୋଟେ ଜନ୍ମ ହେଇଛି। ମୁଁ ଭୁଲି ଯାଇଛି ମୋର ଆଣ୍ଠୁରେ ଅପରେସନ୍ ହେଇଛି। ବର୍ତ୍ତମାନ ବି ମୁଁ ଫିଜିଓଥେରାପି ନିଜେ ବି କରୁଛି ନା, ଯେତେ ନା ନା ସମସ୍ତେ ଜାଣୁଛନ୍ତି, ବହୁତ ଲୋକ ମୋତେ ଫୋନ୍ କରୁଛନ୍ତି, ଆଉ ମୁଁ ସମସ୍ତଙ୍କୁ ତାଙ୍କ ପାଖକୁ ପଠାଉଛି ବି, କାହିଁକି ମୁଁ ଯେତେ ରିଲିଫ ମୋତେ ମିଳିଛି ସେ କଷ୍ଟରୁ, ମାନେ ସେମିତି କଷ୍ଟ ନେଇକିରି ବଞ୍ଚିବା ବହୁତ ମୁସ୍କିଲ। ସେଥିପାଇଁ ମୁଁ ସମସ୍ତଙ୍କୁ କହେ ଆପଣ ଯାଆନ୍ତୁ, ଡର ଭିତରୁ ଡରଟାକୁ ବାହାର କରିବାକୁ ହେବ। ଆକ୍ଚୁଆଲି ସାର୍ ମୋ ଘର ଅଛି ରାଉରକେଲା, ତ ମୋର ସବୁ ଟାଇମ୍ ସଫ୍ଟ କର୍ଣ୍ଣର ରହୁଛି କି ଏଇଠି ଲୋକମାନଙ୍କୁ କେମିତି ଆମେ ଆୱେର୍ନେସ୍ କରିବା, ଆଉ ରାଉରକେଲା ମାଧ୍ୟମରେ କେମିତି ଓଡ଼ିଶାର ଲୋକମାନଙ୍କୁ ଜାଗୃତ କରିବା କି ନି ରିପ୍ଲେସମେଣ୍ଟ ଆଉ ଜଏଣ୍ଟ ରିପ୍ଲେସମେଣ୍ଟର କ'ଣ ବେନିଫିଟ୍। ଲୋକମାନଙ୍କର ଯେବେ ଜଏଣ୍ଟ ରିପ୍ଲେସମେଣ୍ଟ ବିଷୟରେ ଯେବେ କଥା ହେଉଛି, ଲୋକମାନେ ମନରେ ବହୁତ ଡର ରହୁଛି କି ଆମେ ଜଏଣ୍ଟ ରିପ୍ଲେସମେଣ୍ଟ ପରେ ଚାଲିପାରିବା କି ନାହିଁ, ଲାଇଫ୍ ନର୍ମାଲ୍ ହୋଇପାରିବ କି ନାହିଁ, ବେଡ୍ ରିଡ଼ନ୍ ଟୁ ହୋଇଯିବି କି ନାହିଁ। ତ ଏମିତିଆ ଗୋଟେ ପ୍ରୋଗ୍ରାମ ଯେଉଁଟା ଗୋଟେ ଫନ୍ ପ୍ରୋଗ୍ରାମ ଯେଉଁଠି ପୋଷ୍ଟ ଅପରେଟିଭ ଯେଉଁମାନଙ୍କର ନି ରିପ୍ଲେସମେଣ୍ଟ ହିପ୍ ରିପ୍ଲେସମେଣ୍ଟ ହୋଇଛି, ସେ ଏକଦମ୍ ମଜାରେ ଆସିକି ଗୋଟେ ରାମ୍ପ ୱକ୍ କରିକି ଆମକୁ ଆଜିକି ଚାଲିକି ଦେଖାଇଲେ, ସେ ତାଙ୍କର କନଫିଡେନ୍ସ ଆମକୁ ଦେଖାଉଛି କେମିତି ନି ରିପ୍ଲେସମେଣ୍ଟ କି ଆଣ୍ଠୁ ପ୍ରତ୍ୟାରୋପଣ ଅପରେସନ୍ ଯଦି ଭଲରେ ହୋଇଯାଉଛି କେମିତି ଗୋଟେ ଲୋକର ଲାଇଫ୍ ଚେଞ୍ଜ ହୋଇଯାଉଛି। ଏସବୁ ଲୋକ ଯେଉଁ ଆଜି ରାମ୍ପ ଚାଲିଲେ, ସବୁ ଲୋକ ଗୋଟେ ଟାଇମ୍ରେ କ୍ରିପଲ୍ ଥିଲେ, ଘର ଭିତରେ ବି ଧରି ଧରିକି ଚାଲିଥିଲେ, ଆଜି ସେ ଅନ୍ସପୋର୍ଟେଡ୍ ଭଲରେ ଚାଲୁଛନ୍ତି। ଏଇ ଅଛି ପାୱାର ଆମର ଗୋଟେ ସକ୍ସେସଫୁଲ୍ ଅପରେସନ୍ର। ତ ମୋ ଦାୟିତ୍ୱ ଅଛି ଆଜ୍ ଏ ଡକ୍ଟର, ଆମର ସୋସିଆଲ୍ ଆୱେର୍ନେସ୍ ପ୍ରୋଗ୍ରାମ୍ ଅଛି କି ଲୋକମାନଙ୍କର ଯେଉଁ ମନରେ ଡର ଅଛି ଆଉ ଭୟ ଅଛି ତାକୁ ଭାଙ୍ଗିବା। ଆମେ ଏ ପ୍ରୋଗ୍ରାମ ଅଲରେଡ଼ି ଭୁବନେଶ୍ୱରରେ ଦୁଇଥର କରିଦେଇଛୁ, ରାଉରକେଲାରେ ଏଇଟା ପ୍ରଥମ ଥର ହେଲା। ଆମେ ଏମିତିଆ ପ୍ରୋଗ୍ରାମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯାଇକି ଆମେ କରିବା ଚେଷ୍ଟା କରୁଛୁ, କାହିଁକି ଆମର ଯେ ଭୁବନେଶ୍ୱର ରହିଲେ ଆମ ପାଖରେ ଅଲଗା ଅଲଗା ଜାଗାରୁ ପେସେଣ୍ଟମାନେ ଆସୁଛନ୍ତି, ବଟ୍ ଆମର ଦାୟିତ୍ୱ ଅଛି କି ଛୋଟ ଜାଗା ଯାଇକି ସବୁ ପେରିଫେରିରେ ଯାଇକି ଆମେ ଲୋକମାନଙ୍କର ଯେଉଁ ମନରେ ଡର ଅଛି ଆଉ ଯେଉଁ ବିଶ୍ୱାସ ଗୋଟେ ଦିନ ଆସୁନି କି ମୁଁ ଅପରେସନ୍ ପରେ ଠିକ୍ ହୋଇପାରିବିନି, ସେଇଟା ତାଙ୍କୁ ଦେଖାଇବା। ଭାଇ ଆପଣ ବହୁତ ଭଲ ଗୋଟେ ପ୍ରଶ୍ନ ପଚାରିଲେ। ଥ୍ୟାଙ୍କଫୁଲି ଆଜିକାଲି ଓଡ଼ିଶାରେ ବହୁତ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଯେମିତି BSKY ଆଉ ଅଲଗା ଅଲଗା ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଯାହା ଭିତରେ ଲୋକମାନେ କେୟାର ହସ୍ପିଟାଲ ଯେମିତି ହସ୍ପିଟାଲରେ ଆଉ ସବୁ ବଡ଼ ପ୍ରାଇଭେଟ ହସ୍ପିଟାଲରେ ବି ମାଗଣା ଟ୍ରିଟମେଣ୍ଟ ପାଉଛନ୍ତି। ତ ଆଜି ବି ଆମ ପେସେଣ୍ଟ ମାନେ ଦୁଇଟା ପେସେଣ୍ଟ ଏମିତି ଅଛନ୍ତି ଯାହାଙ୍କର ମାଗଣା ଜିରୋ କଷ୍ଟରେ ନି ରିପ୍ଲେସମେଣ୍ଟ ହୋଇଛି, ଆଉ ଆପଣ ସାମ୍ନାରେ ଆଜି ରାମ୍ପ ୱକ୍ କରିକି ଦେଖାଇଲେ। କିନ୍ତୁ ତା ଯାହା ପାଖରେ ଦେଖନ୍ତୁ ବହୁତ ଜଣ ଏମିତି ବି ଅଛନ୍ତି ଯାହା ପାଇଁ କୌଣସି କାର୍ଡ ନାହିଁ, କୌଣସି ସୁବିଧା ନାହିଁ, ସେଭଳିଆ ଲୋକ ଯଦି ଆପଣଙ୍କ ପାଖକୁ ଆସନ୍ତି ତାଙ୍କୁ ସାର୍। ଆକ୍ଚୁଆଲି ମୁଁ ଯେମିତି କହିଲି ଆମ ପାଖରେ ଏବେ ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟର କଭରେଜ ସ୍କିମ୍ ପ୍ରାୟ ସବୁ ପାଖରେ ଅଛି, ଯେଉଁମାନଙ୍କ ପାଖରେ ରାସନ କାର୍ଡ ଅଛି ତା ପାଖରେ ବିଜୁ କାର୍ଡ ଅଛି, ତ ସେଥିପରେ ମୁଁ ପ୍ରାୟ ସବୁ ପେସେଣ୍ଟ କଭର ହୋଇଯାଉଛନ୍ତି। ସାର୍ ମୁଁ ତ ମୋର ସ୍ୱପ୍ନ ଅଛି କି ରାଉରକେଲା ଯେମିତି ବାକି ଓଡ଼ିଶାରେ ଡେଭଲପମେଣ୍ଟ ହେଉଛି ସେମିତି ରାଉରକେଲାରେ ବି ଡେଭଲପମେଣ୍ଟ ହେଉ, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ତା ଭିତରେ ଆଜ୍ ଏ ସୋସିଆଲ ଆଜ୍ ଏ ପର୍ସନ୍ ଆଜ୍ ଏ ଡକ୍ଟର ମୋର ବି ଦାୟିତ୍ୱ ଅଛି। ମୁଁ ସେଥିପାଇଁ ପ୍ରତ୍ୟେକ ମାସରେ ରାଉରକେଲାରେ ଗୋଟେ ଥର କ୍ଲିନିକ୍ କରୁଛି ଆସିକି, ଯେଉଁଠି ଆମେ ରୋଗୀମାନଙ୍କୁ ଦେଖିକି ତାଙ୍କୁ ଆଡ଼ଭାନ୍ସ ଫେସିଲିଟିଜ୍ ପ୍ରୋଭାଇଡ଼ କରୁଛୁ। ଆଜ୍ ସେ ଡେଢ ମହିନେ ପହେଲେ 16 ଅକ୍ଟୋବର କୁ ମେରା ଅପରେସନ୍ ଡକ୍ଟର ସନ୍ଦୀପ ସିଂ ନେ କିଆ ଥା। उस समय तो बहुत ज़्यादा दर्द हो रही थी, लेकिन धीरे धीरे ऑपरेशन के बाद फिजियोथेरा
थेरेपी करने के बाद अब मेरे को थोड़ा आराम है, लेकिन अभी भी दर्द रहती है। और फिजियोथेरेपिस्ट का कहना है कि आप जितना ज़्यादा अपनी मूवमेंट रखेंगे, जितना एक्सरसाइज करेंगे और फिजियोथेरेपिस्ट की बात मानकर वैसा चलेंगे तो आपके जल्दी घुटने ठीक हो जाएंगे, लेकिन 3 महीने का समय तो लगेगा। और मेरे घुटने दोनों जो बिल्कुल डैमेज हो चुके थे, डॉक्टर संदीप सिंह ने बहुत अच्छे से उनको सेट किया है और अब मैं बहुत सेटिस्फाइड हूँ। बैंगलोर ट्रीटमेंट होती से डॉक्टर कहते कि डॉक्टर को कथार मत भरोसा आसानी से डॉक्टर जो कहले डॉक्टर सुशील बोले से तंको कथार मोर एत आसानी किंतु डॉक्टर संदीप के देखे जब एड्रेस पाइली गली देखापी मोर पूरा 100% भरोसा आसला कथार देन मुझी कथबार्ता कर सारापर पूरा एत जल्दी कहली सर मत ऑपरेशन करूँ मु बहुत मानते चली पार नी गोटे लाइन भितर मुझेप जापार नी कि एवं ऑपरेशन पर बहुत बेटर फील करुच्ची बहुत भल अच्छी नहीं जो मान रोच पेन रोच न डरिकी आसतु सार को देखा करूँ डॉक्टर संदीप जी वेरी गुड डॉक्टर मैंने गुड ने बेस्ट कह भी तंको। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।